ଆରେ ଅଙ୍କିତା, ନେଲ ନେଲ, ମୁଁ ତମ ପାଇଁ ଗୋଟେ ଡ୍ରେସ ଟା ଆଣିଦେଇଛି, ତମର ପୁରା ଫେଭରେଟ କଲର ଟା। ଦେଖିଲ, ତମକୁ କେମିତି ଲାଗୁଛି? କଣ ଭାଉଜ, ପୁଣି ଥରେ ନେଇ ଆସିଲ ସେ ଚିପ୍ କ୍ୱାଲିଟିର ଡ୍ରେସ୍? ତମେ ଜାଣିଛ ମୁଁ ଚିପ୍ କ୍ୱାଲିଟିର ଡ୍ରେସ୍ ପିନ୍ଧିବିନି। ପୁଣି ଥରେ ନେଇ ଆସିଲ। ନିଅ ତମ ଡ୍ରେସ୍। ଏ କଣ କହୁଛ ଅଙ୍କିତା? ଏତେ ସୁନ୍ଦର ଡ୍ରେସ ଟାକୁ ତମେ କହୁଛ ଚିପ୍ କ୍ୱାଲିଟିର ଡ୍ରେସ? ମତେ ନା ଭାଉଜ, ତମକୁ ଦେଖିଲେ ହିଁ ଭାରି ଘୃଣା ଲାଗେ। ତମର ଯେକୌଣସି ପସନ୍ଦର ସାମାନ ନା ମୋର ପସନ୍ଦ ନୁହଁ। ଆରେ ଅଙ୍କିତା, ତମେ ନା ମୋ ଉପରେ ଯେତେ ରାଗୁଛ ରାଗ, କିନ୍ତୁ ମୁଁ ଆଣିଥିବା ସାମାନ ଉପରେ ନା ଜମା ବି ରାଗନି। ଜାଣିଛ ଅଙ୍କିତା, ମୁଁ ଏ ଡ୍ରେସଟା ତମ ପାଇଁ କେତେ ଶ୍ରଦ୍ଧାରେ ଆଣିଛି, ଆଉ ତମେ ଏମିତି କହିଲେ ନା ମତେ ଭାରି କଷ୍ଟ ଲାଗୁଛି ଅଙ୍କିତା। ଥାଉ ଥାଉ, ସେ ଭଲେଇ ହେବା ଗୁଣ ନା ମୋ ଆଗରେ ଦେଖାଅନି। ଯାଅ ହେଡେ। ନାହିଁ ଅଙ୍କିତା, ମୁଁ ଭଲେଇ ହଉନି। ଆଉ ନିଜ ଲୋକ ସାମ୍ନାରେ କିଏ ଭଲେଇ ହୁଏ କି? ଓହୋ, ଏ ଭାଉଜ ମୁଁ ଏତେ କଥା କହିଲେ ବି ମୋ ସାମ୍ନାରେ ହଟୁନାହାନ୍ତି କଣ ପାଇଁ? ଓ ଫୋ ଭାଉଜ, ତମେ ଏଇଠୁ ଗଲ, ମୁଁ ଟିକେ ଭଲସେ ରିଲ୍ସ ଦେଖିବାକୁ ମତେ ଦିଅ। ନାହିଁ ଅଙ୍କିତା, ମୁଁ ଆଜି ତମକୁ ବୁଝେଇକିରି ହିଁ ରହିବି। ଏ ଡ୍ରେସ ର ମୂଲ୍ୟ ତମକୁ କମ ଲାଗିଥାଇପାରେ, କିନ୍ତୁ ଏ ଡ୍ରେସ ର ଯୋଉ ଭଲ ପାଇବା ଅଛି, ଏ ଡ୍ରେସ ର ମୂଲ୍ୟଠୁ ଅଧିକ ଅଙ୍କିତା। ଥାଉ ଥାଉ, ତମ ଭାଷଣ ସରିଲା ନା ଆହୁରି ଅଛି? ନା, ମୋ କଥା ଏପର୍ଯ୍ୟନ୍ତ ସରିନି। ଏ ଗର୍ବ ଅହଙ୍କାର ମନରୁ କାଢିଦିଅ ଅଙ୍କିତା। ଭବିଷ୍ୟତରେ ନା ଏ ଜିନିଷଟା ବହୁତ କଷ୍ଟ ଦବ। ଓହ, ସତରେ ଭାଉଜ? ହଁ, ତମେ ଯଦି ଏ ଗର୍ବ ଅହଙ୍କାର ମନରୁ ନ କାଢିଛ, କାଲି ସକାଳେ କାହା ଘରେ ବୋହୁ ହବ, ତମେ ବେଶୀ ପସ୍ତେଇବ ଅଙ୍କିତା। ମୋ କଥା ଭାଉଜ ମୁଁ ବୁଝିବି। ତମେ ଏତେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତମ ଘର ସଂସାର ତମେ ସମ୍ଭାଳ। ଛାଡ, ତମକୁ କହିକି କିଛି ଲାଭ ନାହିଁ। କାହା କାହା ଘରେ ଏମିତି ମୂର୍ଖ ନଣନ୍ଦ ମାନେ ଅଛନ୍ତି, ମତେ କମେଣ୍ଟରେ କହିବେ କି ଏମାନେ କୁକୁର ଲାଙ୍ଗୁଡ଼ ସହ ସମାନ। ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବାଟା ନାରାଜ।